ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ସରକାରଙ୍କର କ୍ଷୁଦ୍ର ଜଳସମ୍ପଦ ବିଭାଗ ଦ୍ୱାରା ସାରା ଓଡ଼ିଶାରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଥିଲା ବେଳେ କୋରାପୁଟ ଜିଲ୍ଲାରେ କ୍ଷୁଦ୍ର ଜଳସେଚନ ବିଭାଜନ ନିର୍ବାହୀ ଯନ୍ତ୍ରୀ ସୁଭାଷ ଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଲକ୍ଷ୍ମୀପୁର ବ୍ଲକ ତୟାପୁରଠାରେ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା, ତୋୟାପୁଟ ସରପଞ୍ଚ ସେନ୍ତା ସାଉନ୍ତା, କ୍ଷୁଦ୍ର ଜଳସେଚନ ଡେପୁଟି ନିର୍ବାହୀ ଯନ୍ତ୍ରୀ ଚିନ୍ମୟୀ ମଲ୍ଲିକ, କୋରାପୁଟ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ମୁର୍ମୁ, ନାରାୟଣପାଟଣା ସହକାରୀ ନିର୍ବାହୀ ଯନ୍ତ୍ରୀ ସୀତମ କୁମାର ମେହେର, ବନ୍ଧୁଗାଁ ନିର୍ବାହୀ ଯନ୍ତ୍ରୀ କେ ସତ୍ୟନାରାୟଣ ଶୀତଲ ମେହେର, ବନ୍ଧୁଗାଁ କୋରାପୁଟ ନିର୍ବାହୀ ଯନ୍ତ୍ରୀ କରୁଣାକର ବେହେରା, ଜୟପୁର କନିଷ୍ଠ ଯନ୍ତ୍ରୀ ରଞ୍ଜନ କୁମାର ସାହୁ, ଲକ୍ଷ୍ମୀପୁର ଜଳ ବିଭାଜିକା ଅତିରିକ୍ତ ଡାଇରେକ୍ଟର ସୁମନ ରାଉତ, ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲା ବେଳେ ଜୟପୁର ଓ କୋରାପୁଟ ଜଳସେଚନ ବିଭାଗ ଓ ଜଳ ବିଭାଜିକା କର୍ମଚାରୀମାନେ ଯୋଗ ଦେଇଥିଲେ। ଏହା ଚଳିତ ମାସ 1 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବିଭାଗୀୟ ଅଧିକାରୀଙ୍କ ତରଫରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ନାରାୟଣପାଟଣା, ବନ୍ଧୁଗାଁ ଓ ଲକ୍ଷ୍ମୀପୁର ଅଞ୍ଚଳର ଶତାଧିକ ଚାଷୀ ଯୋଗ ଦେଇ ପାଣି ପଞ୍ଚାୟତ ଦ୍ୱାରା ସେମାନେ କ'ଣ ଫଳପ୍ରଦ ହୋଇଛନ୍ତି ଓ ଆଗକୁ କ'ଣ ସବୁ କାର୍ଯ୍ୟ ହାତକୁ ନିଆଗଲେ ଚାଷୀମାନେ ଅଧିକରୁ ଅଧିକ ଲାଭବାନ ହୋଇପାରିବେ, ସେ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଚାଷୀମାନେ ଉପସ୍ଥାପନା କରିଥିଲେ। ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସକାଶେ ସବୁବେଳେ ତତ୍ପରତା ଦେଖାଇ ଆସିଛନ୍ତି, ଯାହାର ଉଦାହରଣ ବନ୍ଧୁଗାଁ ବ୍ଲକରେ ହେବାକୁ ଥିବା 184 କୋଟିର ଚିନ୍ତାଗୁଡ଼ା ଡ୍ୟାମ୍ ପ୍ରକଳ୍ପ ବୋଲି ବିଧାୟକ ପ୍ରକାଶ କରିଥିଲେ। ସେହିପରି ବୋହି ଯାଉଥିବା ନାଳ ନଦୀର ଜଳକୁ ସଂରକ୍ଷିତ କରି ଖରାଟିଆ ଚାଷ ବର୍ତ୍ତମାନ ସ୍ଥିତିରେ କରାଯାଇ ନପାରିଲେ ଚାଷୀ ଅଧିକରୁ ଅଧିକ କ୍ଷତି ସହିବ, କାରଣ ଦିନକୁ ଦିନ ଋତୁ ପରିବର୍ତ୍ତନ ସହ ଆବଶ୍ୟକ ପରିମାଣରେ ବର୍ଷା ହେଉନାହିଁ ବୋଲି ନିର୍ବାହୀ ଯନ୍ତ୍ରୀ ପ୍ରକାଶ କରିଥିଲେ। ପାଣି ପଞ୍ଚାୟତ ପକ୍ଷ ଉପଲକ୍ଷେ ବିଭିନ୍ନ ବିଦ୍ୟାଳୟରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ନଗଦ ରାଶି ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜୟପୁର ଉପବିଭାଜନର ଅଚ୍ୟୁତାନନ୍ଦ ମାଳି ଓ ଅବସରପ୍ରାପ୍ତ ସୁଦର୍ଶନ ପଣ୍ଡା ପରିଚାଳନା କରିଥିଲା ବେଳେ ଲେଙ୍ଗୁ ମିଣିୟକା ସହଯୋଗ କରିଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ ଜେନାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।